ମୋହନା ବ୍ଲକ କୁଟାମା ଗାଁରେ କନ୍ଦ ଫସଲ ଦିବସ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ଡମ୍ବଗୁଡ଼ା ପଞ୍ଚାୟତ ନିକଟସ୍ଥ କୁଟାମା ଗ୍ରାମଠାରେ କନ୍ଦ ଫସଲ ଦିବସ ଆୟରେ ପାଳିତ ହୋଇଛି। ପ୍ରେମ ସଂସ୍ଥା ତରଫରୁ ଏହି କନ୍ଦ ଫସଲ ଦିବସ ଅନୁଷ୍ଠିତ ହୋଇଥିବା ବେଳେ ଆଦିବାସୀମାନଙ୍କ କନ୍ଦମୂଳ ଫସଲକୁ ନେଇ କନ୍ଧ ସମ୍ପ୍ରଦାୟର ଲୋକେ କନ୍ଦ ଫସଲ ଦିବସ ପାଳନ କରାଯାଏ ବୋଲି କୁହାଯାଏ। ଏଥିରେ ମୁଖ୍ୟ ପ୍ରେମ ସଂସ୍ଥା ମୁଖ୍ୟ ଡାକ୍ତର ଜାକବ ତୁଣ୍ଡେଲ, ଡାକ୍ତର ବାଜିଉଲା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିଲେ। ପ୍ରେମ ତରଫରୁ ଆଦିବାସୀମାନଙ୍କୁ କୁଡ଼ି, ଶାବଳ ସହ କୃଷି ସାମଗ୍ରୀ ପ୍ରଦାନ କରାଯାଇଥିଲା। ଖାରିଗୁଡ଼ା ପଞ୍ଚାୟତ ନିକଟସ୍ଥ ଖାରିମେରା ଗାଁରେ ପ୍ରେମ ତରଫରୁ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ।